ବର୍ତ୍ତମାନର ବଡ଼ ଖବର, ଆଜିଠୁ ଉପକୂଳରେ ବଢ଼ିବ ବର୍ଷା, ସେଭଳି 14 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମହାଅଷ୍ଟମୀ ତଥା ଆସନ୍ତାକାଲିଠୁ ସାରା ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସହିତ ପ୍ରାୟତଃ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 5 ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ସେହିପରି 4 ଅର୍ଥାତ୍ 9 ଦିନ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଉପକୂଳ ଓଡ଼ିଶା ସମେତ ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆଜି ହେଉଛି ନବରାତ୍ରିର 7 ଦିନ, କାହିଁକିନା ଆଜି ମାଆଙ୍କର କାଳରାତ୍ରି ବେଶ, ଘରେ କରନ୍ତୁ କାଳରାତ୍ରିଙ୍କର ପୂଜା, ଦୂର ହେବ ଏସବୁ ସମସ୍ୟା। ଆଜି ହେଉଛି ନବରାତ୍ରିର 7 ଦିନ, କାହିଁକିନା ଏହି ପରିପ୍ରେକ୍ଷୀରେ ଦେବୀ ଦୁର୍ଗାଙ୍କର କାଳରାତ୍ରି ବେଶରେ ପୂଜା ପାଇଥାନ୍ତି। ସେହିପରି ମାଆଙ୍କର ଏହି ସ୍ୱରୂପ ଅତ୍ୟନ୍ତ ଭୟଙ୍କର, କାହିଁକିନା ଆସୁରିକ ଶକ୍ତିର ବିନାଶ କରିବା ପାଇଁ ଜଗତ ଜନନୀ ଏହି ବେଶରେ ଧାରଣ କରିଥିଲେ। ସେହିପରି ମାଆ କାଳରାତ୍ରିଙ୍କର ପୂଜା କରିବା ଦ୍ୱାରା ଅକାଳ ମୃତ୍ୟୁ ଦୋଷ ଏବଂ ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଜାଣି ରଖିବା ପୂଜାର ନୀତି ନିୟମ ଓ ଶୁଭ ସମୟ ବିଷୟରେ। ବ୍ରତଧାରୀମାନେ ପ୍ରାପ୍ତ ସମୟରୁ ପୂଜା ସ୍ଥାନକୁ ଗଙ୍ଗା ଜଳରେ ଶୁଦ୍ଧ କରନ୍ତୁ। ସେହିପରି ସ୍ନାନ କରିବା ପରେ ବ୍ରତଧାରୀମାନେ କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଏହାପରେ ଦୁର୍ଗାଙ୍କର ଫଟୋ କି କାଳରାତ୍ରିଙ୍କର ଫଟୋରେ କିଛି ଗଙ୍ଗା ଜଳ ଛିଞ୍ଚନ କରି ମଲ୍ଲି ଫୁଲ ମାଆଙ୍କ ଫଟୋରେ ଚଢ଼ାନ୍ତୁ, କାହିଁକିନା ମାଆ କାଳରାତ୍ରିଙ୍କର ପ୍ରିୟ ଫୁଲ ହେଉଛି ମଲ୍ଲି। ସେହିପରି ଏହି ଶୁଭ ମୁହୂର୍ତ୍ତ ମଧ୍ୟରେ ଆପଣ ଘରେ ଦେବୀ ମାଆଙ୍କର ପୂଜା କଲେ ମାଆଙ୍କର ଆଶିଷ ଲାଭ କରିପାରିବେ। ସେହିପରି ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୁଡ଼ର ବୋହ ପ୍ରସ୍ତୁତ କରି ଲଗାଇ ପାରିବେ, ଯାହାଦ୍ୱାରା ମାଆ ସନ୍ତୁଷ୍ଟ ହେବେ, କାହିଁକିନା ଦେବୀଙ୍କର 7 ରୂପ ହେଉଛି କାଳରାତ୍ରିର ରୂପ। ସେହିପରି କାମ, କ୍ରୋଧ, ଶତ୍ରୁଙ୍କୁ ବିନାଶ କରିବାରୁ ମା କାଳରାତ୍ରି ବୋଲି କୁହାଯାଇଥାଏ। ସେହିପରି ମାଆଙ୍କର ସମ୍ପୂର୍ଣ୍ଣ ରଙ୍ଗ କଳା ଏବଂ ସମସ୍ତ କଳା ରଙ୍ଗର ବସ୍ତ୍ର ଓ ଅଳଙ୍କାର ମାନ ଧାରଣ କରିଥାନ୍ତି। ସେହିପରି ମା କେଶ ମୁକୁଳା କରି ହସ୍ତରେ ଖଡ୍ଗ ଧରି ଗଦ ଉପରେ ବସି ବିରାଜମାନ କରିଥାନ୍ତି। ଏଥିସହିତ ମାଆଙ୍କର 3 ନେତ୍ର ମଧ୍ୟ ରହିଛି। ସେହିପରି ମାଆଙ୍କର ଏହି ରୂପକୁ ଭୟଙ୍କର ଦିଶୁଥିଲେ ବି ଭାରି ଶାନ୍ତ ହୋଇଥାନ୍ତି। ବିଶେଷ କରି ତାନ୍ତ୍ରିକ ଶକ୍ତି ପାଇଁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ସେଭଳି ମାଆଙ୍କର ଏହି ସ୍ୱରୂପକୁ ଦର୍ଶନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିବା ସହିତ ଶତ୍ରୁ ବିନାଶ ହୋଇଥାଏ। ଏହା ସହିତ ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ସିଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ପୂଜା ସମୟରେ ଓମ୍ ଦେବୀ କାଳରାତ୍ରା ଏ ନମଃ ଓମ୍ ଉଚ୍ଚାରଣ କରିବା ଆବଶ୍ୟକ, କାହିଁକିନା ମା କାଳରାତ୍ରିଙ୍କୁ ଐଶ୍ୱର୍ଯ୍ୟର ଦେବୀ ବୋଲି କୁହାଯାଏ। ସେହିପରି ଶନିଗ୍ରହ ଉପରେ ତାଙ୍କର ପ୍ରଭାବ ଅଧିକ ରହିଥାଏ। ଯେଉଁମାନେ ଏହି ଦିନ ମା କାଳରାତ୍ରିଙ୍କୁ ପୂଜା କରନ୍ତି ସେମାନେ ଜ୍ଞାନ ସହିତ ସୌଭାଗ୍ୟ ଲାଭ କରିଥାନ୍ତି। କିନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏବେ ଚାଲନ୍ତୁ ଜାଣିବା 5G ସର୍ଭିସ କ'ଣ ଓ ଏହାକୁ ନେଇ ଆପଣଙ୍କୁ ମିଳିବ କେଉଁ କେଉଁ ସୁବିଧା ଓ ଇଣ୍ଟରନେଟ୍ ଚାଲିବ କେତେ ଫାଷ୍ଟ। ଭାରତରେ ଆଜିଠୁ ଆରମ୍ଭ ହୋଇଛି 5G ସେବା, କାହିଁକିନା ଆଜି ଏହି ସେବା ଉନ୍ମୋଚନ କରାଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ସେହିପରି ଆଜିଠୁ ଆରମ୍ଭ ହୋଇଛି 5G ଟେକ୍ନୋଲୋଜି, କାହିଁକିନା ଭାରତରେ ମୋବାଇଲ ବ୍ୟବହାରକାରୀମାନଙ୍କୁ ନିରିବିହୀନ କଭରେଜ, ହାଇ ଡାଟା ହାର, କମ୍ ବିଳମ୍ବତା ଏବଂ ନିର୍ଭରଯୋଗ୍ୟ ଯୋଗଦାନ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ତେବେ ଯଦି ଆପଣ 5G ସେବା ନିଅନ୍ତି ତେବେ ଇଣ୍ଟରନେଟ୍ ବ୍ୟବହାରକାରୀ ଭାବେ ଆପଣଙ୍କ ପାଇଁ ଅନେକ ଲାଭ ହେବ, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦିଲ୍ଲୀର ପ୍ରଗତି ମୈଦାନରେ ଭାରତୀୟ ମୋବାଇଲ କଂଗ୍ରେସ IMC 2022ର 6th ସ୍ମରଣରେ ସକାଳ 10:00 5G ସେବା ଆରମ୍ଭ କରିଛନ୍ତି। ସେହିପରି 5G ଟେକ୍ନୋଲୋଜି ଭାରତରେ ମୋବାଇଲ ବ୍ୟବହାରକାରୀଙ୍କୁ ଅନେକ ସୁବିଧା ଦେବ। ଏଥିସହିତ ଶକ୍ତି ଦକ୍ଷତା, ଷ୍ଟେଟ୍ରମ୍ ଦକ୍ଷତା ଏବଂ ନେଟୱାର୍କ ଦକ୍ଷତା ବୃଦ୍ଧି କରିବ। ସେହିପରି ଦେଶର 2 ବୃହତ୍ତମ ଟେଲିକମ୍ ସେବା ପ୍ରଦାନକାରୀ ନେଟୱାର୍କ ଏୟାରଟେଲ୍ ଓ ରିଲାଏନ୍ସ ଜିଓ ଘୋଷଣା କରିଛନ୍ତି ଯେ ସେମାନେ ଚଳିତ ବର୍ଷ 5G ସେବା ଆରମ୍ଭ କରିବେ। ମଧ୍ୟ ଶୁଳ୍କ ଉପରେ କୌଣସି ସ୍ପଷ୍ଟତା ନାହିଁ ଏବଂ ଉପଭୋକ୍ତାମାନେ 5G ସେବା କେବେ ପାଇବେ ତା ଉପରେ କିଛି ବି କୁହାଯାଇ ନାହିଁ, କିନ୍ତୁ ଆଜିଠୁ ଓଡ଼ିଶାର ରାଇରଙ୍ଗପୁରଠାରେ ଆରମ୍ଭ ହୋଇଛି ଏହି ସେବା। ସେହିପରି 5G ସେବା ବ୍ୟବହାର କରିବା ପୂର୍ବରୁ ଏହାକୁ ଜାଣିନେବା ନିହାତି ଆବଶ୍ୟକ, କାହିଁକିନା 5G ନେଟୱାର୍କ ହେଉଛି ପରବର୍ତ୍ତୀ ପିଢ଼ି ମୋବାଇଲ ନେଟୱାର୍କ। ସେହିପରି ଏହା ନୂତନ ଗ୍ଲୋବାଲ ବେତାର ସିଷ୍ଟମ, ଯାହା ମୁଖ୍ୟତଃ 3 ବ୍ରାଣ୍ଡରେ କାମ କରେ। ସେହିପରି 5G ସହିତ ଟେଲିକମ୍ ସେବା ଉନ୍ନତ ହେବ, କାହିଁକିନା 5G ଇଣ୍ଟରନେଟ୍ ସ୍ପିଡ୍ 4G ତୁଳନାରେ ଅନେକ ଗୁଣରେ ଅଧିକ ହେବ। ବର୍ତ୍ତମାନ ଚାଇନା, ଆମେରିକା, ଦକ୍ଷିଣ କୋରିଆ, ବ୍ରିଟେନ, ସ୍ପେନ୍, କାନାଡ଼ା, ଅଷ୍ଟ୍ରେଲିଆ, ସାଉଦି ଆରବ, ଇଟାଲୀ, ଫ୍ରାନ୍ସ, ଥାଇଲାଣ୍ଡ ଏବଂ ସ୍ୱିଡେନରେ 5G ସେବା ଉପଲବ୍ଧ।
ତେବେ ଅନେକ ଯୋଜନା ଅଧୀନରେ 5G ଟାୱାର ସ୍ଥାପନ କରାଯିବ। ବର୍ତ୍ତମାନ ଆପଣଙ୍କୁ 5G ପାଇଁ କୌଣସି ଦାମୀ ଡାଟା ଯୋଜନା ନେବାକୁ ପଡିବ ନାହିଁ, କାରଣ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା PM ଭାନି ମାଗଣାରେ ଇଣ୍ଟରନେଟ୍ ଯୋଜନା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଇଣ୍ଟରନେଟ୍ ବିନା ଆମେ କିଛି କରିବାକୁ ସକ୍ଷମ ନୁହେଁ, କାହିଁକି ନା ବର୍ତ୍ତମାନ ସବୁକିଛି ଅନଲାଇନ୍ରେ ଉପଲବ୍ଧ ହେଉଛି। କିନ୍ତୁ ଦେଶରେ ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଇଣ୍ଟରନେଟ୍ ଭଳି କୌଣସି ସୁବିଧା ନାହିଁ, ଯଦିଓ ଇଣ୍ଟରନେଟ୍ ଅଛି ତାହେଲେ ଏହା ସ୍ପିଡ୍ କମ୍। ସେହିପରି ଅନେକ କମ୍ପାନୀ ସେମାନଙ୍କର ଡାଟା ଯୋଜନାକୁ ମହଙ୍ଗା କରିଥାନ୍ତି, କିନ୍ତୁ ସେମାନଙ୍କର ସେବା ଭଲ ନୁହେଁ। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଭାନି ଯୋଜନା ଅଧୀନରେ ସେଠାରେ ଥିବା ଗାଁରେ 5G ଟାୱାର ସ୍ଥାପନା କରାଯିବ ଏବଂ ସ୍କୁଲ ଛାତ୍ରଛାତ୍ରୀ, ଅନଲାଇନ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକେ, କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ଲାଭଦାୟକ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ 13 ସହରରେ ଆରମ୍ଭ ହେବ 5G ସେବା। ସେହିପରି 5G ଟେକ୍ନୋଲୋଜି ସାଧାରଣ ଲୋକଙ୍କୁ ଅନେକ ସୁବିଧା ପ୍ରଦାନ କରିବ, କାହିଁକି ନା ଏହା ଅନଲିମିଟେଡ୍ କଭରେଜ୍, ହାଇ ଡାଟା ରେଟ୍ ଏବଂ ଅତ୍ୟନ୍ତ ନିର୍ଭରଯୋଗ୍ୟ ଯୋଗାଯୋଗ କରାଇବାରେ ସାହାଯ୍ୟ କରିବ। ସେହିପରି ଉଚ୍ଚ ବେଗରେ ଗତିଶୀଳତା, ଉଚ୍ଚ ଗୁଣାତ୍ମକ ଭିଡ଼ିଓ ସେବା ଓ ହାଇ କ୍ୱାଲିଟି ପାଇଁ ଅନୁମତି ଦେବ। ବିପର୍ଯ୍ୟୟର ପ୍ରାକୃତିକ ସିଷ୍ଟମ ମନିଟରିଂ, ସଠିକ୍ କୃଷି, ଗଭୀର ଖଣି, ବିପଦଜନକ ଶିଳ୍ପ କାର୍ଯ୍ୟ ପରି ବିପଦଜନକ ଶିଳ୍ପ କାରବାରରେ ମଣିଷର ଭୂମିକା ହ୍ରାସ କରିବାରେ 5G ସାହାଯ୍ୟ କରିବ। ସେହିପରି ମୋବାଇଲ ଯୋଗାଯୋଗ ନେଟୱର୍କ ପରି 5G ନେଟୱର୍କ ଗୁଡ଼ିକ ପ୍ରତ୍ୟେକ ଜିନିଷ ପାଇଁ ଆବଶ୍ୟକତା ଅନୁଯାୟୀ ଅନୁମତି ଦେବ। ଦେଖିବା ପରବର୍ତ୍ତୀ ଖବର। ସେପଟେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ T20, କାହିଁକି ନା ମ୍ୟାଚ୍ ଜିତି ସିରିଜ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, କାହିଁକି ନା ଆଜି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ T20 ମୁକାବିଲା ଅଛି। ଏବେ ଏହି ତିନିଟିକିଆ T20 ସିରିଜରେ ପ୍ରଥମ ମ୍ୟାଚ୍ ଭାରତ ଜିତିଥିବାରୁ ଆଜି ଶୃଙ୍ଖଳା କବ୍ଜା କରିବାର ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ସେହିପରି ସେପଟେ ପ୍ରଥମ ମ୍ୟାଚ୍ ହାରିଥିବା ଦକ୍ଷିଣ ଆଫ୍ରିକା ଆଜି ମ୍ୟାଚ୍ ଜିତି ସିରିଜ ବରାବର କରିବାକୁ ଚେଷ୍ଟା କରିବ, କାହିଁକି ନା ଭାରତର ବ୍ୟାଟିଂ ଲାଇନ୍ ଦୃଢ଼ ଥିଲେ ବି ବୋଲିଂ ସମସ୍ୟା ପାଇଁ କାଳ ସାଜିଛି। ସେହିପରି ଆଜି ଟିମ୍ରେ 2 ନୂଆ ପ୍ରେସ୍ ବୋଲର ଖେଳିବାର ମଧ୍ୟ ସମ୍ଭାବନା ରହିଛି। ଉମେଶ ଯାଦବ ସିରାଜ ଟିମ୍ରେ ଥିବାରୁ ସିରାଜକୁ ଆଜି ଖେଳିବାର ମଧ୍ୟ ସୁଯୋଗ ମିଳିପାରେ, କାରଣ ଭାରତର ଦ୍ରୁତ ବୋଲର ଯଶପ୍ରୀତ ବୁମ୍ରା ଆହତ ହୋଇଥିବାରୁ ସେ ଆସନ୍ତା ଅକ୍ଟୋବରରେ ହେବାକୁ ଥିବା T20 ବିଶ୍ୱକପ୍ ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ବୁମ୍ରାଙ୍କର ବିଶ୍ୱକପ୍ ଖେଳିବା ଆଶଙ୍କା କମ୍ ଥିବାରୁ ଦଳ ତାଙ୍କ ସ୍ଥାନରେ କାହାକୁ ଖେଳାଇବ ତାକୁ ନେଇ ପେସ୍ ବୋଲରଙ୍କ ପରୀକ୍ଷା ନିଆଯିବ। ସେହିପରି ବୋଲରଙ୍କ ଅପେକ୍ଷା ଭାରତୀୟ ବ୍ୟାଟରମାନେ ଅଧିକ ଆତ୍ମବିଶ୍ୱାସ ଭରା ରହିଛନ୍ତି, କାହିଁକି ନା ଶ୍ରେଷ୍ଠ 4 ବ୍ୟାଟରଙ୍କ ସହିତ ବିରାଟ କୋହଲି ପୂର୍ବ ଲୟରକୁ ଫେରିବା ଭାରତକୁ ଭଲ ସଙ୍କେତ ଦେଇଛି। ସେହିପରି KL ରାହୁଲ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ ଅର୍ଜନ କରିବା ସହିତ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିଯାଇଛି। ମଧ୍ୟକ୍ରମରେ ଋଷଭ ପନ୍ତ ଓ ଦିନେଶ କାର୍ତ୍ତିକ ଅଧିକ ବ୍ୟାଟିଂ ପାଉନଥିଲେ ବି ଅଷ୍ଟ୍ରେଲିଆରେ ଏମାନେ ଭାରତର ପ୍ରମୁଖ ଅସ୍ତ୍ର ପାଲଟିଥାନ୍ତି। ସେହିପରି ଅନ୍ୟ ପକ୍ଷରେ ଭାରତରେ ଆଦୌ T20 ଶୃଙ୍ଖଳା ହାରି ନଥିବା ଦକ୍ଷିଣ ଆଫ୍ରିକା ଗୁଆହାଟୀରେ ବିଜୟ ହୋଇ ଶୃଙ୍ଖଳା ଜୀବନ୍ତ ରଖିବାର ଭରପୁର ପ୍ରୟାସ କରିବ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦଶହରା ଦିନ ଆପଣାନ୍ତୁ ଏହି ବାସ୍ତୁ ଟିପ୍ସ, କାହିଁକି ନା ବଦଳିଯିବ ଆପଣଙ୍କର ଭାଗ୍ୟ। ଚାରିଆଡ଼େ ନବରାତ୍ରିର ପର୍ବ ଧୁମ୍ଧାମ୍ରେ ପାଳନ କରାଯାଉଛି, କାହିଁକି ନା ଏହି ଦିନ ମା ଦୁର୍ଗାଙ୍କର 9 ସ୍ୱରୂପକୁ ପୂଜା କରାଯାଇଥାଏ। ଏହା ସହିତ ମାଙ୍କର 9 ପୂରଣ ହେବା ପରେ 10ମ ଦିନରେ ଦଶହରା ପର୍ବ ପାଳନ କରାଯାଇଥାଏ। ସେହିପରି ଦଶହରାରେ ଅଧର୍ମ ଉପରେ ଧର୍ମର ବିଜୟ ରୂପେ ପାଳନ କରାଯାଇଥାଏ, କାହିଁକି ନା ଏହି ଦିନ ଭଗବାନ ଶ୍ରୀରାମ ଲଙ୍କାପତି ରାବଣଙ୍କୁ ହତ୍ୟା କରି ବିଜୟ କରିଥିଲେ। ଏହାପରେ ଦଶହରାର ପର୍ବ ପାଳନ କରାଯାଏ, ଏହି ଦିନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ, କାହିଁକି ନା ଦଶହରା ଦିନ ଆପଣ ବାସ୍ତୁଶାସ୍ତ୍ରରେ ଅନେକ ଉପାୟ ଅବଲମ୍ବନ କରିପାରିବେ। ସେହିପରି ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ନକାରାତ୍ମକ ଶକ୍ତିକୁ ହଟାଇବାକୁ ଅନେକ ଉପାୟ ରହିଛି। ସେହିପରି ଏହି ଦିନ ଘରେ ପୋଛା ଲଗାଇବା ସମୟରେ ପାଣିରେ ଲୁଣ ଅବଶ୍ୟ ମିଶାନ୍ତୁ, ଏହାପରେ ସମ୍ପୂର୍ଣ୍ଣ ଘରକୁ ପୋଛି ଦିଅନ୍ତୁ। ଏପରି କରିବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ସେହିପରି ଏପରି କରିବା ଦ୍ୱାରା ମଧ୍ୟ ଘରେ ବାସ୍ତୁଦୋଷ ଦୂର ହୋଇଥାଏ। ସେହିପରି ଦଶହରା ଦିନ ନବରାତ୍ରି ପର୍ବ ଶେଷ ହୁଏ, ଏହି ଦିନ ବିସର୍ଜନ ମଧ୍ୟ କରାଯାଏ। ସେହିପରି ବୁଡ଼ ପକାଇବା ପୂର୍ବରୁ ଜୟନ୍ତୀଙ୍କୁ ଏଭଳି ନାଲି କପଡ଼ାରେ ବାନ୍ଧି ଟଙ୍କା ରଖିବା ସ୍ଥାନରେ ରଖିଦିଅନ୍ତୁ, କାହିଁକି ନା ଏହା କାରଣରୁ ଘରେ ଟଙ୍କା ବର୍ଷା ହେବ, ଏଥିସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ସେହିପରି ଦଶହରା ଦିନ ରାବଣର କୁଶ ପତଳିଆକୁ ମଧ୍ୟ ପୋଡ଼ା ଯାଇଥାଏ। ସେହିପରି ଦହନ ପରେ କିଛି କାଠକୁ ଘରକୁ ନେଇ ଆସନ୍ତୁ, କାହିଁକି ନା ବାସ୍ତୁ ଅନୁସାରେ ଏପରି କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୋଇଥାଏ, ଏହା ସହିତ ଘରକୁ ସୁଖ ସମୃଦ୍ଧି ଆସେ। ସେହିପରି ଦଶହରା ଦିନ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କ ପାଠ କରନ୍ତୁ, ଏହା ସହିତ ଦେବୀ ଲକ୍ଷ୍ମୀଙ୍କର କୃପା ରହିବ ଏବଂ ଘରେ ସକାରାତ୍ମକ ଶକ୍ତି ଆସିବ, ଏ ସହିତ ଘର ଉପରେ ସବୁବେଳେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ସେହିପରି ଦଶହରା ଦିନ ସନ୍ଧ୍ୟା ସମୟରେ ଦକ୍ଷିଣ ଦିଗରେ ଏକ ଚୌମୁଖୀ ଦୀପ ଜାଳନ୍ତୁ, କାହିଁକି ନା ବାସ୍ତୁଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଘରର ସମସ୍ତ ସମସ୍ୟା ଓ ଅସୁବିଧା ଦୂର ହୋଇଯିବ। ଏପରି କରିବା ଦ୍ୱାରା ଘରେ ସୁଖ ସହିତ ଧନ ବି ଆସିବ, ଏଥିସହିତ ଘର ଲୋକମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରରୁ ଆସିଲା ନିର୍ଦ୍ଦେଶ, କାହିଁକି ନା ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ, କାହିଁକି ନା ଟିକା ନ ସରିବା ପର୍ଯ୍ୟନ୍ତ ଓଡ଼ିଶାରେ ମାଗଣା ଟିକାକରଣ ପାଇଁ ସରକାରଙ୍କର ବଡ଼ ନିଷ୍ପତ୍ତି, କାହିଁକି ନା ମାଗଣା କୋଭିଡ ଟିକାକରଣକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି, ରାଜ୍ୟରେ ଜାରି ରହିବ ମାଗଣା ଟିକାକରଣ। ମାଗଣା ଟିକାକରଣ ପାଇଁ ଡେଡ୍ଲାଇନ୍ ସେପ୍ଟେମ୍ବର 30 ତାରିଖ ଥିଲେ ସୁଦ୍ଧା ଏହା ଆଗକୁ ମଧ୍ୟ ଜାରି ରଖିବେ ରାଜ୍ୟ ସରକାର।
କିନ୍ତୁ ମାଗଣା ଟିକାକରଣ ବନ୍ଦ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ଆସିନାହିଁ, ତେଣୁ ରାଜ୍ୟରେ ଯେତିକି ଟିକା ମହଜୁଦ ଅଛି ତା ଶେଷ ହେବା ପର୍ଯ୍ୟନ୍ତ ଟିକା ଦିଆଯିବ। କାହିଁକି ନା ଏବେ ରାଜ୍ୟରେ 3.5 ଲକ୍ଷ ଟିକା ମହଜୁଦ ରହିଛି, ଏପରିକି ଆଜି କିମ୍ବା କାଲି ମଧ୍ୟରେ ଆଉ କିଛି ଟିକା ଆସିବାର ରହିଛି। ସେହିପରି ଏବେ ସୁଦ୍ଧା ରାଜ୍ୟରେ 97% ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 91% ଲୋକ ଦ୍ୱିତୀୟ ଡୋଜ୍ ନେଇ ସାରିଲେଣି। ସେହିଭଳି ବୁଷ୍ଟର ଡୋଜ୍ ନେବାର ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଆଗରେ ରହିଛି। ସେହିପରି ଓଡ଼ିଶାରେ ଏବେ 1,21,50,223 ଜଣ ଲୋକ ପ୍ରୋକ୍ସିନ୍ ଡୋଜ୍ ନେଇ ସାରିଲେଣି। ସେହିପରି ଏହାପରେ ବି 1,150 ଟିକା କେନ୍ଦ୍ରରେ ଟିକାକରଣ ପ୍ରକ୍ରିୟା ଜାରି ରହିଛି।